ଏବେ ଓଡ଼ିଶାରେ ରେନି ସିଜନ୍ ଷ୍ଟାର୍ଟ ହୋଇଯାଇଛି। ବର୍ଷା ହେବା ଦ୍ୱାରା ଘରମାନଙ୍କରେ ୱାଟର ସିପେଜ୍ ବା ଲିକେଜ୍ ହେବାର ଦେଖାଯାଇଥାଏ। ମୁଁ ତ ଏମିତି କିଛି ଘର ଦେଖିଛି ଯେଉଁଠାରେ ୱାଟର ଲିକେଜ୍ ଏତେ ପରିମାଣ ହୁଏ ଯେ ସେ ଘର ରହିବା ଯୋଗ୍ୟ ହୋଇନଥାଏ। ଆଜିକାଲି ଘରମାନଙ୍କରେ ୱାଟର ଲିକେଜ୍ ହେବା ଏକ ମୁଖ୍ୟ ପ୍ରୋବ୍ଲେମ୍ ରୂପେ ଦେଖାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୱାଟର ସିପେଜ୍ ହେବାର କାରଣ ଏବଂ ଏହାକୁ କିପରି ପ୍ରତିକାର କରିବେ, ଯାହାକୁ ଫଲୋ କରିକି ଆପଣଙ୍କ ଘର ଛାତର ଗ୍ୟାରେଣ୍ଟି ସହ କେବେ ମଧ୍ୟ ୱାଟର ଲିକେଜ୍ ସମସ୍ୟା ରହିବ ନାହିଁ। ଏବଂ ଏହି ଯେଉଁ ସଲ୍ୟୁସନ୍ କହିବି ତାକୁ ବହୁତ କମ୍ ଖର୍ଚ୍ଚରେ ଏବଂ ସହଜ ପ୍ରୋସେସ୍ରେ ଆପଣ କରିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ସୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍କୁ ସ୍ୱାଗତ କରୁଛି। ଯଦି ଆପଣ ଚାହୁଁଛନ୍ତି ଆପଣ ଘରର ହାଉସ୍ ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର କରିବା ପାଇଁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ହାଉସ୍ ପ୍ଲାନିଂ, ଡିଜାଇନିଂ ଅଲ୍ ଓଭର ଓଡ଼ିଶା ପ୍ରୋଭାଇଡ଼ କରୁଛୁ। ତା ସହ ଯଦି ଘର କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି ଏହି ସର୍ଭିସ୍ ଆମେ ଅଲ୍ ଓଭର ଭୁବନେଶ୍ୱରରେ ପ୍ରୋଭାଇଡ଼ କରୁଛୁ। ପ୍ରଥମେ ଆମେ ଜାଣିବା ଆପଣଙ୍କ ଘରେ ଯେଉଁ ୱାଟର ଲିକେଜ୍ ହେଉଛି ତା'ର ମୂଳ କାରଣ କ'ଣ। ଯଦି ଆପଣଙ୍କର ଏହାର ମୂଳ କାରଣ ନ ଜାଣିବେ ତେବେ କେବେ ବି ଏହାର ସଲ୍ୟୁସନ୍ କରିପାରିବେ ନାହିଁ। ପ୍ରଥମ ପଏଣ୍ଟରେ ହେଲା ବ୍ୟାଡ୍ କନଷ୍ଟ୍ରକ୍ସନ୍। ଯେବେ ବି ଆପଣ ଘରର କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ଦେଉଛନ୍ତି ସଦାବେଳେ ଭରସାଯୋଗ୍ୟ ସ୍କିଲ୍ଡ ଇଞ୍ଜିନିୟରିଂ ଫାର୍ମ, କଣ୍ଟ୍ରାକ୍ଟର କିମ୍ବା ମିସ୍ତ୍ରୀକୁ ହିଁ ସଦାବେଳେ ଦିଅନ୍ତୁ। ବହୁତ ସାରା ଛାତ ଢଳାଇରେ ମୁଁ ଦେଖିଛି ସିମେଣ୍ଟ, ବାଲି, ଚିପ୍ସ ସଠିକ୍ ଭାଗମାପ ହିସାବରେ ଦିଅନ୍ତି ନାହିଁ, ଯାହାଫଳରେ ଫ୍ୟୁଚରରେ ୱାଟର ଲିକେଜ୍ ହେବାର ସମସ୍ୟା ଆସିଯାଇଥାଏ। କିଛି ଜାଗାରେ ତ ମୁଁ ଦେଖିଛି ଘର ମାଲିକଙ୍କ ଅଜ୍ଞାନତା ଯୋଗୁଁ ଢଳାଇ ପାଇଁ ଯେଉଁ କାଷ୍ଟିଂ ଟିମ୍ ଆସିଥାନ୍ତି ସେମାନେ ଲୋ କୋଷ୍ଟ ହାଉସିଂ ରୋଡ଼ରେ ଯେଉଁ ଭାଗମାପ ହିସାବରେ ଢଳାଇ କରିଥାନ୍ତି ସେହି ରେସିଓରେ ଢଳାଇ କରି ପଳାଇଥାନ୍ତି। ଛାତ ଢଳାଇରେ ମିନିମମ୍ M20, M25 ଗ୍ରେଡ଼ର ରେସିଓ ହିଁ ଦେବା କଥା। ଦ୍ୱିତୀୟରେ ହେଲା ଲୋ କ୍ୱାଲିଟି ମେଟେରିଆଲ। ଛାତ ଢଳାଇ ସମୟରେ ଯଦି ଆପଣ ବ୍ୟବହୃତ ହେଉଥିବା ମେଟେରିଆଲ ଲୋ କ୍ୱାଲିଟିର ବ୍ୟବହାର କରୁଛନ୍ତି ତେବେ ଛାତରୁ ୱାଟର ଲିକେଜ୍ ହେବାର ଚାନ୍ସ ଆସିଥାଏ। ଚେକ୍ କରନ୍ତୁ ଯେପରି ବାଲିରେ ଇମ୍ପ୍ୟୁରିଟିଜ୍ ନଥିବ, ଯେପରି ମାଟି ଗୋଡ଼ି ଇତ୍ୟାଦି, ଚିପ୍ସରେ ଡଷ୍ଟ ପରିମାଣ କମ୍ ଥିବ ଏବଂ ସିମେଣ୍ଟ ବ୍ରାଣ୍ଡେଡ଼ ଏବଂ ଏକ୍ସପାୟାର୍ଡ଼ ହୋଇନଥିବା ଦରକାର। ଛାତ ଢଳାଇରେ ସଦାବେଳେ ଭଲ କ୍ୱାଲିଟି ମେଟେରିଆଲ ବ୍ୟବହାର କରନ୍ତୁ। ଏଥିସହ ଛାତ ଢଳାଇ ପରେ ପ୍ରପର କ୍ୟୁରିଂ ମଧ୍ୟ କରାନ୍ତୁ। ତୃତୀୟରେ ମୋର୍ ୱାଟର କଣ୍ଟେଣ୍ଟ। ଛାତ ଢଳାଇ ସମୟରେ ସହଜରେ ଏବଂ ଜଲ୍ଦିରେ ହେବା ପାଇଁ କଂକ୍ରିଟରେ ପାଣି ଭାଗ ବେଶୀ ଦେଇଥାନ୍ତି, ଯାହାଫଳରେ ଛାତ ଶୁଖିଲା ପରେ ଛୋଟ ଛୋଟ ଶ୍ରିଙ୍କେଜ୍ କ୍ରାକ୍ ବହୁତ ଆସିଥାଏ। ଏଥିପାଇଁ 10-15 ବର୍ଷ ପରେ ଏହି ମାଇନ୍ୟୁଟ୍ କ୍ରାକ୍ରେ ପାଣି ପଶିକି ୱାଟର ସିପେଜ୍ ହେବାର ଚାନ୍ସ ଥାଏ। ସେଥିପାଇଁ ଛାତ ଢଳାଇର ମିକ୍ସିଂ ଟାଇମ୍ରେ ବେଶୀ ପାଣି ଭାଗ ଦେବା କଥା ନୁହେଁ। ଚତୁର୍ଥରେ ହେଲା ନଟ୍ ୟୁଜିଂ ୱାଟର ପ୍ରୁଫିଂ। ଛାତ ଢଳାଇ ସମୟରେ ବହୁତ ଜାଗାରେ ଆପଣଙ୍କର ୱାଟର ପ୍ରୁଫିଂ ମିକ୍ସଚର ୟୁଜ୍ କରନ୍ତି ନାହିଁ। ଛାତ ହେଉଛି ଏକ ରିଜିଡ୍ ମେଟେରିଆଲ। ଏଥିରେ ଦିନର ଡାଇରେକ୍ଟ ସନଲାଇଟ୍ ପଡ଼ିକି ଏକ୍ସପାନସନ୍ ହୁଏ ଏବଂ ରାତିରେ ଥଣ୍ଡା ହୋଇକି କଣ୍ଟ୍ରାକ୍ସନ୍ ହୁଏ। ଏହି ପ୍ରୋସେସ୍ରେ ଛାତରେ ମାଇନ୍ୟୁଟ୍ ହେୟାର ଲାଇନ୍ କ୍ରାକ୍ ଆସିଥାଏ। ଏହା ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏଥିରେ ବର୍ଷା ଦିନରେ ୱାଟର ସିପେଜ୍ ହୋଇଥାଏ। ୱାଟର ପ୍ରୁଫିଂ ଢଳାଇରେ ବ୍ୟବହାର କରିବା ଦ୍ୱାରା ଛାତର ରିଜିଡନେସ୍ କମ୍ ହୋଇକି ଏହାର ଇଲାଷ୍ଟିସିଟି ପ୍ରପର୍ଟି ବଢ଼ିଥାଏ, ଯାହାଫଳରେ ଏହା ଇଲାଷ୍ଟିସିଟି ଏକ୍ସପାନସନ୍, କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ଛାତରେ କ୍ରାକ୍ ଆସିନଥାଏ। ପଞ୍ଚମରେ ହେଲା ନଟ୍ ପ୍ରୋଭାଇଡ଼ିଂ ରୁଫ୍ ଗ୍ରେଡ଼ିଂ। ଛାତକୁ କ୍ଲାଇମେଟ୍ ଠାରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଏହାର ଉପରେ ଏକ ପ୍ରୋଟେକ୍ସନ୍ ଲେୟାର ଦେଇଥାଉ, ଯାହାକୁ ଆମେ ରୁଫ୍ ଗ୍ରେଡ଼ିଂ କହିଥାଉ। ଏହି ରୁଫ୍ ଗ୍ରେଡ଼ିଂ ମଧ୍ୟରେ ୱାଟର ପ୍ରୁଫିଂ ମିକ୍ସ କରାଯାଏ। ଏହି ରୁଫ୍ ଗ୍ରେଡ଼ିଂ 15-20 ବର୍ଷ ମଧ୍ୟରେ ଖରାପ ହୋଇଯାଇଥାଏ। ଏହାକୁ ରିମୁଭ୍ କରିକି ନୂଆ ରୁଫ୍ ଗ୍ରେଡ଼ିଂ କରାଯାଏ। ରୁଫ୍ ଗ୍ରେଡ଼ିଂ ହେବା ଦ୍ୱାରା ଛାତ ଆପଣଙ୍କର ବର୍ଷ ବର୍ଷ ଧରି ଭଲ ରହିଥାଏ। ଷଷ୍ଠରେ ହେଲା ନଟ୍ ପ୍ରୋଭାଇଡ଼ିଂ ପ୍ରପର ସ୍ଲୋପ୍ ଏବଂ ରେନ୍ ୱାଟର ପାଇପ୍। ଛାତରେ ଯଦି ଆପଣ ପ୍ରପର ସ୍ଲୋପ୍ ମେଣ୍ଟେନ୍ ନ କରୁଛନ୍ତି ଏବଂ ସଫିସିଏଣ୍ଟ ରେନ୍ ୱାଟର ପାଇପ୍ ନ ଦେଉଛନ୍ତି ତେବେ ଏଥିରେ ବର୍ଷା ପାଣି ବହୁତ ସମୟ ଧରି ରହିଥାଏ, ଯାହାକି ୱାଟର ସିପେଜ୍ର ମୁଖ୍ୟ କାରଣ। ସେଥିପାଇଁ ଛାତରେ ସଫିସିଏଣ୍ଟ ରେନ୍ ୱାଟର ପାଇପ୍ ଦେବା କଥା। ପ୍ରପର ସ୍ଲୋପ୍ ଏହି ରେନ୍ ୱାଟର ବା ଡ୍ରେନ୍ ପାଇପ୍ ଡିରେକ୍ସନକୁ ଦିଆଯାଇଥାଏ। ସପ୍ତମରେ ହେଲା ନଟ୍ ପ୍ରୋଭାଇଡ଼ିଂ କଭର ବ୍ଲକ୍। ବହୁତ ସାରା ଛାତ ଢଳାଇ ସମୟରେ କଭର ବ୍ଲକ୍ ଦିଅନ୍ତି ନାହିଁ କିମ୍ବା ଦେଲେ ମଧ୍ୟ ସଫିସିଏଣ୍ଟ ଦିଅନ୍ତି ନାହିଁ, ଯାହାଫଳରେ ଏନଫୋର୍ସମେଣ୍ଟ ବା ରଡ଼ ଆଉଟର ସର୍ଫେସ୍କୁ ଏକ୍ସପୋଜ୍ ହେବା ସହ ସହଜ ରଷ୍ଟିଂ ଲାଗିଯାଇଥାଏ। ରଡ଼ ରଷ୍ଟିଂ ହେବା ଦ୍ୱାରା ଏକ୍ସପାଣ୍ଡ ବା ଫୁଲିଥାଏ, ଯାହାକି ଛାତ କଂକ୍ରିଟକୁ ଫଟାଇଥାଏ। ଏହି କ୍ରାକ୍ରେ ଇଜିଲି ୱାଟର ସିପେଜ୍ ଆସିଯାଇଥାଏ। ତେଣୁ ଛାତ ଢଳାଇ ଟାଇମ୍ରେ ସଫିସିଏଣ୍ଟ କଭର ବ୍ଲକ୍ ବ୍ୟବହାର କରିବା କଥା। ଅଷ୍ଟମରେ ହେଲା ଫାଉଣ୍ଡେସନ୍ ସେଟଲମେଣ୍ଟ। ଯଦି ଆପଣ ଘରର କନଷ୍ଟ୍ରକ୍ସନ୍ ୱିଦାଉଟ୍ ଲୋଡ୍ କାଲକୁଲେସନ୍ କରିକି ୱିଦାଉଟ୍ ଷ୍ଟ୍ରକ୍ଚରାଲ ଡ୍ରଇଂ ହିସାବରେ କରୁଛନ୍ତି ତେବେ ବହୁତ ଜାଗାରେ ଆପଣଙ୍କର ଫାଉଣ୍ଡେସନ୍ ସେଟଲମେଣ୍ଟ ବା ଫାଉଣ୍ଡେସନ୍ ଦବିବା ଭଳି ପ୍ରୋବ୍ଲେମ୍ ହୋଇଥାଏ। ଏହାଦ୍ୱାରା ଛାତ କ୍ରାକ୍ ହୋଇକି ସେଥିରେ ୱାଟର ସିପେଜ୍ ହେବାର ଚାନ୍ସ ଥାଏ। ତେଣୁ ଘରର କନଷ୍ଟ୍ରକ୍ସନ୍ ପୂର୍ବରୁ ଏହାର ଡିଟେଲ୍ ଡ୍ରଇଂ ଆଣିକି ହିଁ ଘର କନଷ୍ଟ୍ରକ୍ସନ୍ କରାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଘର ଡିଟେଲ୍ ଡ୍ରଇଂ ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍କୁ ମଧ୍ୟ ଯୋଗାଯୋଗ କରିପାରିବେ। ଏହା ସହ ଛାତର ଇଲେକ୍ଟ୍ରିକ୍ କଣ୍ଡୁଇଟ୍ ପାଇପ୍ରୁ ମଧ୍ୟ ଲିକେଜ୍ ହୋଇଥାଏ। ଛାତରେ କଣ୍ଡୁଇଟ୍ ପାଇପ୍ ପକାଇଲା ବେଳେ ଭଲ କ୍ୱାଲିଟି କଣ୍ଡୁଇଟ୍ ପାଇପ୍ ସଠିକ୍ ଭାବରେ ପକାଇବା କଥା। ଛାତର ପାଣି ଟାଙ୍କି ଓଭରଫ୍ଲୋ ଲିକେଜ୍ ହେବା ଦ୍ୱାରା ମଧ୍ୟ ଛାତରେ ବର୍ଷ ସାରା ଓଦା ରହିକି ୱାଟର ଲିକେଜ୍ ହୋଇଥାଏ। ଛାତର ପାଣି ଟାଙ୍କି ଯଦି ଲିକେଜ୍ ହେଉଛି ତାକୁ ରିପେୟାର ବା ରିପ୍ଲେସ୍ କରାନ୍ତୁ। ଯଦି ଆପଣ ଏହିସବୁ ଷ୍ଟେପ୍ ପ୍ରପର ଫଲୋ କରୁଛନ୍ତି ତେବେ ଆପଣ ଘରର ଛାତ କେବେ ବି ୱାଟର ଲିକେଜ୍ ହେବ ନାହିଁ। କଥାରେ ଅଛି ପ୍ରିଭେନ୍ସନ୍ ଇଜ୍ ବେଟର ଦ୍ୟାନ୍ କ୍ୟୁର୍। ନେକ୍ସଟ ଷ୍ଟେପ୍କୁ ଯିବା।
जदि आपण छात अलरेडी लिकेज होउची मु तीनोटी पॉइंट कहबी जहाँ फॉलो करके आपण वाटर लिकेज को अटकाई पारिबे। प्रथम पॉइंट है जदि आपण छातर ग्रेडिंग होई नाही कि ग्रेडिंग खराब हो जाइए से जगह आप ग्रेडिंग बाहर करिकी नुआ ग्रेडिंग करातु। किछि लोक ग्रेडिंग को सीमेंट बालीर मसलार प्लास्टर भली करिथांती। यह सठिक प्रोसेस नुहे। ग्रेडिंग रे 1:2:4 रेशियो रे सीमेंट बाली डाउनग्रेड चिप्स बा बजुरी मिक्स करिकी करा जाए। ग्रेडिंग रो मिनिमम थिकनेस 1.5 इंच हेबा कथा। ये ग्रेडिंग वाटर प्रूफिंग मिक्स होता है एवं प्रॉपर स्लोप ड्रेन पाइप आड़ को दि जाए। द्वितीय पॉइंट है जदि आपणकर बजेट टाइट एवं कम टाइम अच्छी आपण से जगार छात को क्लीन करिकी एक्जिस्टिंग क्रैक रे आपणकर केमिकल फिल करिकी डायरेक्ट वाटर प्रूफिंग अप्लाई करें। जदि आप जानवा चाहूँगी वाटर प्रूफिंग क्यों क्यों केमिकल यूज करा जाए आपण आमर यूट्यूब चैनल साइड एंड कंस्ट्रक्शन जाकि देखिपारे। सेठार नुआ वीडियो जल्दी ही आसूची। तृतीय आप छात टाइल पकाई पारे किंतु यह कॉस्टली थाए। जदि टाइल लगाउछंती तेबे जॉइंट रे पानी पसी सीपेज हेबार चांस थाए। तेणु टाइल जॉइंट आप नॉर्मल ग्राउट न करिकी केमिकल बा इपोक्सी ग्राउट मस्ट करांतु। यही तीनोटी पॉइंट फॉलो करिया द्वारा मध्य आपणक घर टेम्परेचर 3 ରୁ 4 डिग्री कम होता है जहाँ घर थंडा रही है। जदि वीडियोटी आपको इनफॉर्मेटिव लगी थाए वीडियो को लाइक करने सह आप सांगसाथी शेयर करें भूलें। आज एतिकी। नमस्कार। जय जगन्नाथ।